ନିଦର ଦୁଇଟି ପାର୍ଶ୍ୱ ରହୁଛି, ଗୋଟେ ଆଳସ୍ୟ, ଅନ୍ୟଟି ଜାଗ୍ରତ। ତମ ଉପରେ ନିର୍ଭର କରେ ତମେ କ'ଣ ନିଷ୍ପତ୍ତି ନେଉଛ। ତେଣୁ ମୁଁ ଏଇ ଫିଲ୍ମର ନାମ ଚୟନ ରଖିଛି। ମା ଫୋନ୍ କରିଛି। ହ୍ୟାଲୋ। ପୁଅ ଉଠୁ, କେତେ ଶୋଇବୁ ଯେ? ଡ୍ୟୁଟି ଯିବୁନି କି ବାବା? ଏମିତି ଅଳସୁଆ ହେଲେ କେମିତି ହବ? ତୁ ପରା ପୁଅ ପିଲା, ରୋଜଗାର କଲେ ପୁଣି 5 ପଇସା ଆଣିଲେ ଆମେ ପୁଣି ଘର ଚଳିବ। ଦେଖୁଛୁ ତ ବାବା ମୋ ଦେହ କେତେ ଖରାପ ରହୁଛି, ମେଡିସିନ ଖାଉଛି। ଏମିତି ଅଳସୁଆ ହେଲେ କେମିତି ହବ? ତୋର ଅଧା ଦରମାରେ ମୋ ମେଡିସିନ ଖର୍ଚ୍ଚ ସବୁ ସରିଯାଉଛି। ପୁଣି ତୁ ବାହାରେ ରହି କାମ କରୁଛୁ, ତୋର ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି, ଘର ଭଡ଼ା ଦବୁ, ସେଇଥିରେ ଚଳିବା। ଓହୋ ମା, କାହିଁକି ସକାଳୁ ସକାଳୁ ବିରକ୍ତ କରୁଛୁ କହିଲୁ? ମୁଁ ଉଠିଯିବିନି। ମୁଁ ମରିଗଲା ପରେ ତତେ ଆଉ କିଏ କହିବ? ହଉ ଦେଖେ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ତୁ ରଖିଲୁ ଫୋନ, ମତେ ବିରକ୍ତ କରନି। ମୁଁ ତତେ ଫ୍ରି ହେଇକି ଫୋନ କରୁଛି। ମଣିଷଟାକୁ ଟିକେ ଶାନ୍ତିରେ ଶୁଆଇ ଦଉନି। 11:17। ହେ ଭଗବାନ, ଏତେ ସମୟ ଶୋଇପଡ଼ିଲି ମୁଁ। ସବୁଦିନ ମୋର ଲେଟ୍ ହଉଛି। କୋଉଦିନ ଏଇ ଅଳସୁଆମି ଚକର ପାଇଁ ମ୍ୟାନେଜର ମୋର ଚାକିରି ଖାଇଦବ। ଯାଉଛି ଫ୍ରେଶ ହେଇକି ପଳେଇ ଆସେ। ଆକାଶ ଫୋନ କରିଛି। ହଁ ଆକାଶ କହ। ଗୋଟେ ଦୁଃଖ ଖବର ଅଛି ତୋ ପାଇଁ। କଣ ବେ, ଡାଇରେକ୍ଟର ଚାଲିଗଲା ନା କଣ? ଏବେ ଡାଇରେକ୍ଟର ବୁଢା ଚାଲି ଯାଇନି, ତୋ ଅଳସୁଆମି ପାଇଁ ତୋ ଚାକିରି ପଳେଇଛି। କଣ କଣ ତୁ କହୁଛୁ? ଆରେ ଭାଇ ସତରେ, ମୁଁ କଣ ତୋତେ ମଜା କରୁଛି ନା କଣ? ଯଦି କିଛି ପ୍ରୋବ୍ଲେମ ହଉଛି ମ୍ୟାନେଜରକୁ କଲ୍ କରି ପଚାର। ଆଚ୍ଛା ଆଚ୍ଛା, ତୁ ରଖେ ଫୋନ, ମୁଁ ଫୋନ କରୁଛି, ଫୋନ କରୁଛି, ମ୍ୟାନେଜରକୁ ଫୋନ କରୁଛି ରହ। Hello hello sir. Hello Ashish ବାବୁ କୁହନ୍ତୁ। ସାର୍ ନମସ୍କାର। ସାର୍ ମୁଁ ଯାହା ଶୁଣିଲି କଣ ସତ? କଣ ଆଉ କରିହବ କହିଲ, ସବୁରି ମୂଳରେ ତ ତମ ଅଳସୁଆମି ଆଉ। ନାଇଁ ସାର୍, ନାଇଁ ସାର୍, ସେମିତି କିଛି କରନ୍ତୁନି ସାର୍, ପ୍ଲିଜ ସାର୍। ମୁଁ ଆଉ କଣ କରିପାରିବି? ସାର୍ କିଛି ଗୋଟେ କରନ୍ତୁ ସାର୍, ଚାକିରି ଚାକିରି ପଳେଇଲେ ସାର୍ ବହୁତ ଅସୁବିଧା ହେଇଯିବ, ପ୍ଲିଜ ସାର୍। କର୍ମକୁ ଠକି ଅଳସୁଆମି କେବେ କରିବନି। ଚାକିରି ତ ଅନେକ ମିଳିବ, ହେଲେ ଖୁସି ସେଇ ଫଳରେ ମିଳିଥାଏ ଯାହାକୁ ତୁମେ କଷ୍ଟ କରି ପାଇଥାଅ। ନା, ସ୍ୱପ୍ନ ଦେଖୁଥିଲି। ଜୀବନଟା ମୋର ଖାଲି ସ୍ୱପ୍ନ ଦେଖି ହିଁ ସରିଯିବ, ଆଉ କିଛି ହବନି ମୋ ଦ୍ୱାରା। 6:45। Manager sir. Hello sir ନମସ୍କାର। ଆଶିଷ, ଦୁଇଟା ଗୁଡ୍ ନ୍ୟୁଜ୍ ଅଛି ତୁମ ପାଇଁ। ଗୁଡ୍ ନ୍ୟୁଜ୍ କଣ ସାର୍? କାଲି ଯୋଉ ମିଟିଂରେ ଡାଇରେକ୍ଟର ସାରଙ୍କୁ ପ୍ରେଜେଣ୍ଟେସନ ଦେଖେଇଥିଲ, ଡାଇରେକ୍ଟର ସାର୍ ଖୁସି ଅଛନ୍ତି। ଆପଣ ସତ କହୁଛନ୍ତି ସାର୍? ହଁ ସତରେ। ଦ୍ୱିତୀୟଟା ହେଲା ତୁମର ପ୍ରମୋସନ ହେଇଯାଇଛି। ହଁ, ଆସିଲା ବେଳେ ଖାଲି ହାତରେ ଆସିବନି, ମିଠା ନେଇକିରି ଆସିବ ହେଲା। ଖାଲି କଣ ମିଠା ସାର୍, ରାତିରେ ବା ପାର୍ଟି ବି ହବ। ଠିକ ଅଛି, ଠିକ ଅଛି ସାର୍, ମୁଁ ରହିଲି, ନମସ୍କାର। ହେ ଭଗବାନ, ଏତେ ଦିନର ସ୍ୱପ୍ନ ମୋର ଆଜି ଫୁଲଫିଲ୍ ହେଇଗଲା। କର୍ମକୁ ଠକି ନିଦରେ ଶୋଇଲେ ତାକୁ ଆଳସ୍ୟ କୁହନ୍ତି। ଯେଉଁ କର୍ମ ଆଖିରୁ ନିଦ ହଜେଇ ଦିଏ ତାକୁ ଧର୍ମ କୁହନ୍ତି। ଏ ପ୍ରୋଜେକ୍ଟ ପାଇଁ ବୋଲି କେତେ ରାତି ନ ଅନିଦ୍ରା ହେଇଛି ମୁଁ। ଯାହା ହଉ, ଆଜି ସକାଳୁ ସକାଳୁ ଏତେ ବଡ଼ ଖୁସି ଖବରଟେ ମିଳିଗଲା। ଯାଉଛି, ଏ କଥା ମୋ ମାଆକୁ ଜଣେଇଦେବି। ଗୋଟେ ନିଦ ଆମକୁ ଅଳସୁଆ ବନାଏ, ଅନ୍ୟ ଏକ ନିଦ ଆମ ଆଳସ୍ୟ ଭାଙ୍ଗିଦିଏ। ଏଣୁ କୁହାଯାଏ, ନିଦ ତ ଆମ ଆଖିରେ ଅଛି, ବାସ୍ ଭବିଷ୍ୟତ ନିଜକୁ ଗଢ଼ିବାର ଅଛି।